ते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंता। हे कृष्ण करुणा सिंधु दीनबंधु जगतपति, गोपेश गोपिका कंत राधा कंत नमोस्तुते, तप्त कंचन गौरांगी राधे वृंदावनेश्वरी, मृषभानुसुते देवी प्रणमामि हरि प्रिये। जय भगवत मूर्ति परम ब्रह्म वासुदेव। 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 किंचित करुणा कले दुखी दुख न रहिब, किंचित करुणा कले दुखी दुख न रहिब। जय भागवत मूर्ति परम ब्रह्म वासुदेव। जय भागवत मूर्ति परम ब्रह्म वासुदेव। ओम नमो भगवते वासुदेवाय। ओम नमो भगवते गुरुदेवाय। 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 जय भागवत मूर्ति परम ब्रह्म वासुदेव। जय भागवत मूर्ति परम ब्रह्म वासुदेव। परमाराध्य परम प्रेमय प्रातस्मरणीय मोर गुरुदेव विश्वप्रेमी बलिया को प्रणाम निवेदन करुच्ची। भागवतंकर से बाहुमय मूर्ति जहाँ कृपार जहाँ आशीर्वाद से करुणामयंकर करुणारे कृपा निधान को आधार कर ये सेवक आपण मान भाव भागवत कहे आपण मान आशीर्वाद अगणित श्रोता मान भल पाइबा ए पुत्र आपण मान प्रणाम निवेदन करुच्ची। कथा अनेक प्रकार भागवत मो पिला बेलू मध्य मु शुणुची अनेक भागवत कही सारी अनेक किंतु ये सेवक से अधिक ज्ञान कथा कही पार ना कि कथा ये सेवक कह आम परिवार पाई आम परिवेश पाई आम परिचय पाई जहाँ आवश्यकता रही सही कथा सेवक कह। किछि दिन तले आपण मानू कहीथिली भगवान को डाकिले एहा मिलिजिव, भगवान को डाकिले एहा पाइजिबा, भगवान न डाकिले एहा हिजिव। आपण मानू कहीथिली जे से कथार आमे मन न दे आमे एतिकि मन दबा जे मो ठाकुर होचुनी कृपामय, मो ठाकुर होचुनी विवेकी, मो ठाकुर होचुनी दयालु, सी होचुनी दयावंत एवं सी बहुत तांकर कौशल तांक पाखरे अछि, तांक पाखरे बहुत ज्ञान अछि। यदि आमे ये सब कथा को अनुसरण करी आम जीवनचर्यार आमे ग्रहण करिबा तेबे निश्चित भाबरे भगवानंकर भल भक्तटी हेबा। कुब्जा को निजर करिबा पई, कुब्जा को आपणार करिबा पई
ଭଗବାନ ଏଠି କ'ଣ କଲେ, ତା ଆଗରେ ଠିଆ ହେଇଗଲି। କୁବ୍ଜା ପଚାରୁନି, ତୁମେ କିଏ? ନା ଆମେ ହେଉଛୁ କଂସର ଭଣଜା କୃଷ୍ଣ ବଳରାମ। କୃଷ୍ଣ ବଳରାମ ମଧ୍ୟ ପଚାରୁ, ତୁମେ କିଏ? ତୁମ ପିଠିରେ ତିନିଟା କୁଜ। ନା ମୁଁ ହେଉଛି କଂସର ଜଣେ ଘଟୁଆରୀ। ଘଟୁଆରୀ ମାନେ କ'ଣ? ନା ରାଜାମାନଙ୍କର ଆବଶ୍ୟକତା ପଟେ ଚନ୍ଦନ, ରାଜାମାନଙ୍କ ନିମନ୍ତେ ରାଜାଙ୍କ ପାଇଁ ଯିଏ ମାନେ ଚନ୍ଦନ ଘୁରୁଥିବ ତାଙ୍କୁ ଘଟୁଆରୀ ବୋଲି କୁହାଯାଏ। ଏବଂ ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ, ମହାପ୍ରଭୁଙ୍କର ମଧ୍ୟ ସେବା ପୂଜା ପାଇଁ ଚନ୍ଦନ ଘୁରୁଥିବା ସେବକ ବିଶେଷମାନଙ୍କୁ ମଧ୍ୟ କୁହାଯାଏ ଘଟୁଆରୀ। ତେଣୁ ପ୍ରିୟ ସଜ୍ଜନ, ଆମେ ଏଠି ଚିନ୍ତନ କରିବା, ଘଟୁଆରୀ ତାହେଲେ କେବେଠାରୁ ଅଛନ୍ତି? ଆଜି ସେଇଥିପାଇଁ ଭଗବାନ କୃଷ୍ଣ କହୁଛନ୍ତି, ଦେଖ ଆମ ମଥାଟି ଖାଲି ପଡ଼ିଛି, ଆମ ମଥାଟିକେ ଚନ୍ଦନ ଲଗେଇ ଦିଅ, ମୁଁ ନିଶ୍ଚିତ ଭାବରେ ତୁମକୁ ଚନ୍ଦନ ଲଗେଇବି। କିଏ କହୁଛନ୍ତି? କୁବ୍ଜା କହୁଛନ୍ତି। କାରଣ ତୁମର ରୂପ, ତୁମର ନିର୍ମଳ ନୟନ, ଏକୁ ଦେଖିବା ପରେ ଆମେ ଉପଲବ୍ଧି କରିପାରୁଛୁ। ତାପରେ କ'ଣ କହୁଛନ୍ତି? ରାମଙ୍କୁ କଲା ସେହି ମତ, ଦେଖି ହସନ୍ତି ଗୋପୀନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ, ନାଭିରୁ ଶିର ଯାଏ ବୋଳି, ଆନନ୍ଦେ ଦେଲା ହୁଳ ହୁଳି। ହରି ବୋଲ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, କପାଳେ ଦେଲା ଠିଆ ଚିତା, ହୃଦରେ ଲମ୍ବାଇ ମୁକୁତା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ରାମଙ୍କୁ କଲା ସେହି ମତ, ଦେଖି ହସନ୍ତି ଗୋପୀନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ, ଦୟା ସାଗର ଦାମୋଦର, ଧଇଲେ କୁବୁଜାର କର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ବିନୀ ଚରଣେ ପାଦ ଦେଇ, ପୋଷ୍ଟରେ ଅଙ୍ଗୁଠି ଲଗାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଅଳପ କରିଦେଲେ ଟେକି, କୋଇ ହସନ୍ତି ତାହା ଦେଖି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ଲଗାନ୍ତେ ଚକ୍ର ଧର କର, ହୋଇଲେ ତକ୍ଷଣେ ସୁନ୍ଦର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ପ୍ରଭୁଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ନାଭିଠାରୁ ମଥା ପର୍ଯ୍ୟନ୍ତ ସବୁଠି ଚନ୍ଦନ ଲେପନ କରିଦେଲେ। ଆଜି ଚିନ୍ତନ କରୁଛନ୍ତି କୁବ୍ଜା, ମୁଁ ଅନେକଙ୍କର ସେବା କରିଛି, ଅନେକଙ୍କର କାର୍ଯ୍ୟରେ ଆସିଛି, କିନ୍ତୁ ଆଜି ଯାହାଙ୍କ ଶରୀରରେ ଚନ୍ଦନ ଲେପନ କରୁଛି, ଏ ଦିବ୍ୟ କାନ୍ତି, ଏ ଦିବ୍ୟ ରୂପକୁ କେବେ ମୁଁ ଦେଖିନାହିଁ। ଯେଉଁଠି ସ୍ପର୍ଶ କରିବା ମାତ୍ରକେ
ଏକ ଅସ୍ଫୁରନ୍ତ ଆନନ୍ଦ ଭିତରେ ସୃଷ୍ଟି ହେଉଛି ସିଏ ସେଇ କୃଷ୍ଣ। ରାମଙ୍କୁ କୃଷ୍ଣଙ୍କୁ ମାନେ କୃଷ୍ଣଙ୍କୁ ବଳରାମଙ୍କୁ ଦୁହିଙ୍କୁ ଲଗେଇଦେଲା। ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଠି ଲଗାଏ। ଭଗବାନ କୃଷ୍ଣ ଲୀଳାମୟ କୃପାମୟ, ଅଳପ କରି ଦେଲେ ଟେକି ପୋଏ ହସନ୍ତି, ତାହା ଦେଖି ସମସ୍ତେ ଦେଖି ହସୁଛନ୍ତି। ଏଠି କୃଷ୍ଣ ବଳରାମ ମଧ୍ୟ ହସୁଛନ୍ତି। କୁବଜାର ତିନି କୁବଜ ଉପରେ ହାତ ବୁଲେଇ ଦେଲେ, ପ୍ରଭୁ ହାତକୁ ଦେଖିକି ପଛଡ଼ୁ ଏମିତି ଟେକିଦେଲେ। ଯେତେବେଳେ ଟେକି ଦେଇଛନ୍ତି କ'ଣ ଘଟିଲା, ସେ ଘଟଣାକୁ ଦେଖିବା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ। ଯେଉଁ କୃପାମୟ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ତୋର ଜନ୍ମ ଜନ୍ମାନ୍ତରର ସାଥୀ, ତୁ ଆଜି ଯାହା ମୋତେ ଦେବୁ ମୁଁ ତୋତେ ତାକୁ ଭଲ ଭାବରେ ମନେ ରଖିଥିବି। ଆଜି ସେ କୃପାମୟ ଈଶ୍ୱର ଆଜି ଯାହାଙ୍କର ସ୍ପର୍ଶ ଓଠରେ ଆଙ୍ଗୁଠି ଲଗେଇକି ଏମିତି ଟେକୁଛନ୍ତି କୃଷ୍ଣ। ଅଳପ କରି ଦେଲେ ଟେକି ପୋଏ ହସନ୍ତି, ତାହା ଦେଖି ତିନି କୁବଜ କୁବଜା ତିନିଟା କୁଜ କୁଆଡ଼େ ଚାଲିଗଲା, କ'ଣ ହେଲା? ଭାଗବତ କହୁଛନ୍ତି ସୁନ୍ଦର ଭାବରେ, ଅଇଲା ପୂର୍ବ କାମିନୀ ଦେଖି ଟଳିବେ ସୁର ମୁନି। ଗୋବିନ୍ଦ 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 ଗଡ଼ୁଛି ମକରନ୍ଦ, ଜଗତେ ନାହିଁ ପଟାନ୍ତର ନିଶୟ ଅତ୍ୟନ୍ତ ସୁନ୍ଦର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, କୁବୁ ଜାନି ଯେ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଏତନାଦି ବିଶ୍ୱକର୍ମା ଜଗତେ ନାହିଁ ତ ଉପମା। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଏହାରେ ହୋଇଲି ସୁନ୍ଦର ଏ ଯେ ମୋହରାନୀ ଜବର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଅନେକ ଅଛି ମୋର ଭାଗ୍ୟ ଦୈବ କରି ଅଛି ଯୁଗ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଇଏ କୁବୁଜା ଆଜି ନିଜ ରୂପକୁ ଦେଖି ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଜଗତେ ନାହିଁ ପଟାନ୍ତର ଦିଶୟ ଅତ୍ୟନ୍ତ ସୁନ୍ଦର, ଏପରି ସୁନ୍ଦର ନାହିଁ, ଏଭଳି ସୁନ୍ଦର କରିଦେଲେ ଯାହାଙ୍କର ସ୍ପର୍ଶ ଭଗବାନଙ୍କ ଉପରେ ବାଜେ। ଏହାର ଅର୍ଥ ଯେଉଁ ମନୁଷ୍ୟ ଭଗବାନଙ୍କର କୃପାର ପ୍ରାପ୍ତ ହୁଏ ସେତେବେଳେ କ'ଣ କୁହାଯାଉଛି, ପଙ୍ଗୁ ଜେସନେ ଲଙ୍ଘେ ଗିରି, ପଙ୍ଗୁ ମଧ୍ୟ ଗିରି ଲଙ୍ଘନ କରିପାରେ। ସେ କୌଶଳ ଭଗବାନଙ୍କ ପାଖରେ ଅଛି। ଆଉ ଗୋଟେ କଥା କ'ଣ, ଏତେ ଅନାଦି ବିଶ୍ୱକର୍ମା, ଇଏ ବିଶ୍ୱକର୍ମା, ଇଏ ବିଶ୍ୱକୁ ଯିଏ ସର୍ଜନା କରିଛନ୍ତି ଇଏ ତ ହେଉଛନ୍ତି ସିଏ ନା। ଏହାର ହୋଇଲି ସୁନ୍ଦର ଏ ଯେ ମୋର ନିଜ ବର, ମୁଁ ୟା ପାଇଁ ସୁନ୍ଦର ହେଲି, ୟାର ଇଏ ହେଉଛି ମୋର ବର। ଯେ ସଜ୍ଜନ, ଆମେ ସମସ୍ତେ ଯଦି ସୁନ୍ଦର ହେଇଛେ ସେ ପ୍ରଭୁଙ୍କ ପାଇଁ, ସେ ପ୍ରଭୁ ଆମକୁ ହାତ ଦେଇଛନ୍ତି, ପ୍ରଭୁ ଆମକୁ ଗୋଡ଼ ଦେଇଛନ୍ତି, ନାକ ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଦେଇଛନ୍ତି, ପେଟ ଦେଇଛନ୍ତି, ମୁଣ୍ଡ ଦେଇଛନ୍ତି, ଚୁଟି ସବୁ ସିଏ ହିଁ ଦେଇଛନ୍ତି, ସିଏ ଆମ ପାଇଁ ବିଶ୍ୱକର୍ମା।
ତେଣୁ କହି ଆମ ବର କିଏ, ଆମର ସ୍ୱାମୀ କିଏ? ଆମେ ବି କହୁଛେ କ'ଣ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆମେ ମଧ୍ୟ ଜଗନ୍ନାଥଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରୁଛୁ, ଏଇଥିପାଇଁ ଯେ ସିଏ ଆମକୁ ସୁନ୍ଦର କରିକି ଗଢ଼ି ତୋଳିଛନ୍ତି। ଏମନ୍ତ କୁବୁଜି ବିଚାରି କୃଷ୍ଣର ଧଇଲା ଉତ୍ତରି, ଲଜା ହିଁ ନ କଲା ରାମଙ୍କୁ ବୋଇଲା ଆସ ମୋ ଘର। ଭଗବାନ କୃଷ୍ଣଙ୍କର ଉତ୍ତର ଦେଇକୁ ତୁମେ ଆସ ମୋ ଘରକୁ ତୁମେ ଆସ। ଆଉ ତାପରେ କ'ଣ କହୁଛନ୍ତି, ଲଜା ହିଁ ନ କଲା ରାମଙ୍କୁ ବୋଇଲା ଆସ ମୋ ଘରକୁ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମୋର ମନ୍ଦିରେ ଆଜ ରହି କାଲି ଭେଟିବ କଂସେ ଯାଇ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୁ ମୋତେ କଲୁ ଏଡ଼େ ରୂପ ଭୋନାଥନ କରିବା କୋପ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏ ଦେହ ଦେଲେ ଅନେ ଭୋଗ ଅନଳେ କରି ମିଟି ଯୋଗ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତୁ ମୋତେ ଗଲେ ଆଜ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୋତେ ଗଲେ ଆଜ ଛାଡ଼ି ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଜୀବନ ରଖ ମୋର ଆଜ ଶୁଣି ପାଇଲେ କୃଷ୍ଣ ଲାଜ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମୁଁ କ'ଣ କରିବି, ଏଠି କହୁଛନ୍ତି କୁବୁଜା କହୁଛନ୍ତି ଯେ ମୁଁ କ'ଣ କରିବି ପ୍ରଭୁ, ମୁଁ ଆପଣଙ୍କ ପାଇଁ ଏ ସୁନ୍ଦର ରୂପ ପାଇଛି, ମୁଁ ଆପଣଙ୍କ ପାଇଁ ସବୁଠାରୁ ଆକର୍ଷିତ ହେଇଯାଇଛି। ଏ ଶରୀର ଆପଣଙ୍କର, ଏ ଘର ଦ୍ୱାର, ଏ ଜୀବନ, ଏ ସବୁ ଆପଣଙ୍କର, ଆପଣଙ୍କ ପାଇଁ ଏସବୁ। ଯଦି ଏ ଶରୀରକୁ ଆଉ କିଏ ଭୋଗ କରେ ତାହେଲେ ମୁଁ ମୃତ୍ୟୁବରଣ କରିବି, ଆଉ ଯଦି ତୁମେ ମୋତେ ଛାଡ଼ି ଚାଲିଯିବ ନା ତାହେଲେ ବଜ୍ର ପଡ଼ିବ ମୋ ଉପରେ, ତୁମେ ହିଁ ମୋ ଜୀବନ ରକ୍ଷା କର। ଭଗବାନ କୃଷ୍ଣ ଟିକେ ଲାଜ କଲେ, ଗୋପପୁରରେ ଆସିଥିବା ବନ୍ଧୁଙ୍କୁ ମଧ୍ୟ ସାଙ୍ଗମାନଙ୍କୁ ଦେଖିଲେ କଲା, ଇଏ କ'ଣ କି କଥା, ଲୋକେ କ'ଣ କହିବେ। ଭଗବାନ କୃଷ୍ଣ କହୁଛନ୍ତି ନା ଇଏ ମୁଁ ସେ କର୍ମ, ଇଏ ସବୁ ମୋର କର୍ତ୍ତବ୍ୟ, ଏସବୁ ଆମେ ସବୁ ପୁରା ଗୋପପୁରରେ ଥିଲୁ ବା, ଆମେ କେଉଁଠି ଥିଲୁ, ଆମେ ଗୋପପୁରରେ ଥିଲୁ, ଆମକୁ ରାଜା ଆଣିଛନ୍ତି, ଆମେ କାଲି ରାଜାଙ୍କୁ ଭେଟିବୁ, ଆଉ ଘିଅ ଆଣିଛୁ ମାନେ ଘୃତ ସର ଆଣିଛୁ ତାଙ୍କୁ ଦେବା ପାଇଁ, ଆଉ ଅଛନ୍ତି ସାଙ୍ଗରେ ବାପା ମା ମଧ୍ୟ ଆସିଛନ୍ତି, ଗୋପୀ ଗୋପାଳ ମାନେ ଆସିଛନ୍ତି, ଇଏ ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି, ମୋତେ ଦଣ୍ଡେ ଛାଡ଼ିବେନି ଏମାନେ, ଆଉ ମୋ ବଡ଼ ଭାଇ ଯିଏ ହଳଧର ସିଏ ଅଛନ୍ତି, ସିଏ ସବୁବେଳେ ମୋ ହାତ ଧରୁଛନ୍ତି। ମୋହର ଜ୍ୟେଷ୍ଠ ହଳଧର ଦେଖ ମୋ ଧରିଛନ୍ତି କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ରାଜା ମେଲାଣି ଘେନି ସିଏ ଏହାଙ୍କୁ ପେଶି ଗୋପପୁରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଡୁଛି ମକରନ୍ଦ ଆଉ ନିଶ୍ଚୟ ଯିବି ତୋର ପୁର ସଙ୍ଗେ ନଥିବେ ହଳଧର ଗୋବିନ୍ଦ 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 ମଧୁ ଗଡୁଛି ମକରନ୍ଦ ଏ ମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଆଉ କୁବୁ ଯିବେନି କର ଯୋଡ଼ି ପୁଣି କହି ପାଦେ ପଡ଼ି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ମୁଁ ଯାଇ ମଣ୍ଡୁ ଅଛି ଘର ବହୁତ ବିଳମ୍ବନ କର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଭଗବାନ କୃଷ୍ଣ କହିଲେ କାହିଁ ତୁ ବ୍ୟସ୍ତ ହେଉଛୁ ମୁଁ ପରା ଆସିବି ମୋତେ ଟିକେ କଂସ ମାମୁଁ ଡକେଇଛନ୍ତି ସେ କ୍ଷୀର ସର ଲହୁଣୀ ସବୁ ଦେଇସାରିଲା ପରେ ଆଉ ମୋର କାମ କ'ଣ ତାଙ୍କୁ ବାଟି ସାରିଲା ପରେ ମୁଁ ବା ଏକା ଆସିଛି ତୋ ପାଖକୁ ତୁ କାହିଁ ବ୍ୟସ୍ତ ହେଉଛୁ ଭଗବାନ ଆଶ୍ୱାସନା ଦେଉଛନ୍ତି କାହିଁକି ଭଗବାନ ଆଶ୍ୱାସନା ଦେଲେ ଭଗବାନ ତ କହିଛନ୍ତି ନା ନା ମୁଁ ଏଇଠି ରହିଛି ଆଜି ଏଠି ଖାଇବା ପିଇବା ମିଳିବ ମୁଁ ଏଇଠି ରହିଯିବି ନା ଆସିଛନ୍ତି ମହାନ ଉଦ୍ଦେଶ୍ୟରେ ମହାନ ଲକ୍ଷ୍ୟରେ ଆସିଛନ୍ତି ଲକ୍ଷ୍ୟକୁ ସାଧନା କରିବେ ଲକ୍ଷ୍ୟକୁ ଛାଡ଼ୁନାହାନ୍ତି ଆମକୁ ଶିକ୍ଷା ଦେଉଛନ୍ତି ପ୍ରଭୁ ଜୀବନରେ ଯେତେ ସୁନ୍ଦର ରାସ୍ତା ଆସୁ ଯେତେ ସୁନ୍ଦରୀ ଆସନ୍ତୁ ଯେତେ ସୁନ୍ଦର ଆସନ୍ତୁ ଯେତେ ଧନ ରତ୍ନ ଯାହା ବି ଆସୁନା କାହିଁକି ଜୀବନର ମହାନ ଲକ୍ଷ୍ୟକୁ କେତେବେଳେ ଭୁଲିବେ ନାହିଁ ସମୂହ ସ୍ୱାର୍ଥକୁ କେତେବେଳେ ଭୁଲିବେ ନାହିଁ ସମୂହ କାମ ପାଇଁ ଆଗେଇ ଯାଆନ୍ତୁ ଏବଂ ଜୀବନର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଗେଇ ଯାଆନ୍ତୁ କବୁଜା କହୁଛନ୍ତି ପ୍ରଭୁ ଆପଣ ଯଦି ନ ଆସି ମୁଁ ଆଖିଟାକୁ ଉପାଡ଼ିଦେବି ଏ ଭକ୍ତର ଭକ୍ତିର କଥା କହୁଛନ୍ତି ଭଗବାନ ଆଗକୁ ଗଲାପରେ କ'ଣ ପଚୁଯିବେନି ସିଏ ଆଗକୁ ଯିବେ ଦେଖୁନାହାନ୍ତି ଆଉ କ'ଣ ଫେରିଛନ୍ତି ଆଉ ଗୋପପୁର ଫେରିଛନ୍ତି ନା ଆଉ ମଥୁରା ଫେରିଛନ୍ତି ଯାଇକି ପୁଣି ଦ୍ୱାରକାକୁ ଯିବେ ଇଏ ଫେରିବା ନୁହଁ ଇଏ ଆଗକୁ ସବୁବେଳେ ଯିବେ ଜୀବନ ଆଗକୁ ଚାଲୁ ସମାଜ ହିତର କାର୍ଯ୍ୟ କରୁ ଏହାର ଅର୍ଥ ନୁହେଁ ସେ ଗୋପୀ ଗୋପାଳଙ୍କ ପ୍ରତି ଭଲ ପାଇବା ନଥିଲା ମଥୁରାବାସୀଙ୍କ ପ୍ରତି ଭଲ ପାଇ ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା କିନ୍ତୁ କର୍ମ ସେ କର୍ମ ପାଇଁ ଏ ସଂସାରକୁ ଆସିଛନ୍ତି ଆମକୁ କର୍ମ ଶିଖିବେ ଆମକୁ ଧର୍ମ ଶିଖିବେ ଆମକୁ ଆମ ଜୀବନର ମର୍ମ ଶିଖିବେ ମଥୁରା ପୁର ନରେ ଚାହିଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଏଇଠି ଆଜି ମଥୁରାପୁରର ଲୋକମାନେ ଦେଖି ଖୁସି ହେଇଗଲେ କି ଭଗବାନଙ୍କର କି ଲୀଳା ହେ ଲୀଳାମୟ କେ ବୁଝି ପାରିବ ଲୀଳା ତୁମର ହେ ଲୀଳାମୟ କେ ବୁଝି ପାରିବ ଲୀଳା ତୁମର ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ ସବୁ ତ ତୁମରି ଲୀଳା ସବୁ ତ ତୁମରି ଲୀଳା ଯା ନାମରେ ସଦା ପ୍ରଭୃତି ନିଭୂତି ସଦା କରୁ ଥାନ୍ତି ଖେଳା ଯା ନାମରେ ସଦା ପ୍ରଭୃତି ନିଭୃତି ସଦା କରୁ ଥାନ୍ତି ଖେଳା ତେଣୁ ପ୍ରିୟ ସଜ୍ଜନ ତାଙ୍କ ଖେଳା ତାଙ୍କ ଲୀଳା ପୁଣି ଆସନ୍ତାକାଲି ସକାଳ 6 ଘଟିକାରେ ଶ୍ରବଣ କରିବା ଭଗବାନ କୃଷ୍ଣ କୁବ୍ଜା ପାଖରୁ ତାପରେ କେଉଁଠି ଗଲେ କଂସ ପାଖରେ ପହଞ୍ଚି ନାହାନ୍ତି ସମୟ ଗଡ଼ିଯାଉଛି ସମୟ ଆମକୁ ଅପେକ୍ଷା କରୁନି ସୁଯୋଗ ମିଳୁଛି ଏ ସୁଯୋଗକୁ ଆମେ ନେବା ଏବଂ ଅନ୍ୟକୁ ମଧ୍ୟ ସେ ସୁଯୋଗ ଦେବା ଅନ୍ୟମାନଙ୍କ ପାଖରେ ଏଇ ଭଗବତ ଚିନ୍ତାଧାରାକୁ ଆମେ ଆଲୋଚନା କରିବା ତବ କଥା ଅମୃତମ୍ ତପ୍ତ ଜୀବନମ୍ ପ୍ରିୟ ସଜ୍ଜନ ଆନନ୍ଦରେ ଆମେ ଗାଇ ଉଠିବା ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ସାପହମ୍
ଭବ କଥା ମୃତଂ ରାଧେ ତପ୍ତ ଜୀବନଂ କବି ଭିରିଳିତଂ ପଳମ ସାପହଂ ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଋବିଗୁଣନ୍ତି ତେ ପୂରିତ ଜନା ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୂରି ଗୁଣନ୍ତି ତେ ପୂରିତ ଜନା।